ସୁଖ ଓ ଦୁଃଖର କୌଣସି ନିଜସ୍ୱ ଅସ୍ତିତ୍ୱ ନାହିଁ। ତାହାର କୌଣସି ସୁନିଶ୍ଚିତ ସର୍ବମାନ୍ୟ ଆଧାର ବି ନାହିଁ। ସୁଖ ଦୁଃଖ ମନୁଷ୍ୟ ଅନୁଭୂତିର ବିଶେଷ ରୂପ। ତେଣୁ ସୁଖ ଦୁଃଖକୁ ମନୁଷ୍ୟର ମାନସପୁତ୍ର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମନୁଷ୍ୟର ନିଜସ୍ୱ ବିଶେଷ ଅନୁଭୂତି ତଥା ମାନସିକ ସ୍ଥିତିରେ ହିଁ ସୁଖ ଏବଂ ଦୁଃଖର ଜନ୍ମ ହୋଇଥାଏ। ବାହ୍ୟ ପରିସ୍ଥିତି ସହିତ ଏହାର କୌଣସି ମଧ୍ୟ ସମ୍ବନ୍ଧ ନାହିଁ। କାହିଁକି ନା ଯେଉଁ ପରିସ୍ଥିତିରେ ଜଣେ ଦୁଃଖୀ ରହେ ଅନ୍ୟ ଜଣେ ସେହି ପରିସ୍ଥିତିରେ ଖୁସି ମଧ୍ୟ ମନାଇଥାଏ, ସୁଖ ଅନୁଭବ କରିଥାଏ। ବସ୍ତୁତଃ ସୁଖ ଓ ଦୁଃଖ ମନୁଷ୍ୟର ନିଜସ୍ୱ ଅନୁଭୂତିର ନିର୍ଣ୍ଣୟ। ଆଉ ଏହି ଉଭୟ ମଧ୍ୟରେ କୌଣସି ଗୋଟିକର ପ୍ରବାହରେ ପ୍ରବାହିତ ହେଲେ ମନୁଷ୍ୟର ସ୍ଥିତି ଅସନ୍ତୁଳିତ ଏବଂ ବିଚିତ୍ର ଭଳି ହୋଇଯାଏ। କୌଣସି ବି ପରିସ୍ଥିତିରେ ସୁଖ ଅନୁଭବ କରି ଅତ୍ୟନ୍ତ ପ୍ରସନ୍ନ ହେବା, ହର୍ଷ ପ୍ରଫୁଲ୍ଲିତ ହେବା ତଥା ଦୁଃଖ ସମୟରେ କାନ୍ଦିବା ହିଁ ବୁଦ୍ଧି ମୋହିତ ହୋଇଯିବାର ଲକ୍ଷଣ। ଏହିପରି ଅବସ୍ଥାରେ ପ୍ରକୃତ ଚିନ୍ତା ବିଷୟ କରିବା ଏବଂ ଠିକ୍ କାମ କରିବାର କ୍ଷମତା ରହେ ନାହିଁ। ଯେତେବେଳେ ମନୁଷ୍ୟ ଓଲଟା ଚିନ୍ତା କରେ, ଓଲଟା ସିଧା କାମ ମଧ୍ୟ କରିଥାଏ। କେତେକ ଲୋକ ବ୍ୟକ୍ତିବିଶେଷଙ୍କୁ ନିଜର ଅତ୍ୟନ୍ତ ନିକଟତମ ବୋଲି ମାନିଥାନ୍ତି ଏବଂ ଅଧିକାର ଭାବନାଯୁକ୍ତ ବ୍ୟବହାର କରିଥାନ୍ତି। ବିବିଧ ପ୍ରୟୋଜନରେ ଆଦାନ ପ୍ରଦାନ ହେବାରେ ଲାଗେ। ଜଣଙ୍କର ଅନ୍ୟ ସହିତ କିଛି ନା କିଛି ସମ୍ପର୍କ ରହିଲେ ଲୋକ ସୁଖ ଅନୁଭବ କରେ। କିନ୍ତୁ ଯେତେବେଳେ ଅନ୍ୟଠାରୁ ନିଜର ପ୍ରତ୍ୟାଶା ପୂରଣ ହୁଏ ନାହିଁ କିମ୍ବା ଯେପରି ଇଚ୍ଛା କରୁଥିଲେ ସେପରି ପ୍ରତିଦାନ ତାଙ୍କଠାରୁ ମିଳେ ନାହିଁ, ସେତେବେଳେ ମନୁଷ୍ୟ ଦୁଃଖୀ ହେବାରେ ଲାଗେ। ପ୍ରାୟତଃ ଅନୁକୂଳତାରେ ଆମେ ସୁଖୀ ଥାଉ, ଆଉ ପ୍ରତିକୂଳତାରେ ଦୁଃଖୀ ହେବା ଆମର ସ୍ୱଭାବ ହୋଇଯାଇଛି। ଉନ୍ନତିରେ ଲାଭରେ ଫଳପ୍ରାପ୍ତି ସମୟରେ ଆମେ ବିଶେଷ ଖୁସି ହୁଅନ୍ତି। ପୁଣି କିଛି ନ ମିଳିଲେ, ଲାଭ ନ ହେଲେ ଦୁଃଖ କମ୍ ମଧ୍ୟ ହୁଏ ନାହିଁ। କିନ୍ତୁ ଏହାର ଆଧାର ତ ସ୍ୱାର୍ଥ, ପ୍ରତିଫଳ, ଆକର୍ଷଣ, ଅଧିକାର ଆଦିର ଭାବନା। ଏହାକୁ ଦୂର କରି ଦେଖିଲେ ତ ସୁଖ ଦୁଃଖର କୌଣସି ଅସ୍ତିତ୍ୱ ହିଁ ଶେଷରେ ରହିବ ନାହିଁ, ଉଭୟ ହିଁ ନିଃଶେଷ ହୋଇଯିବ।